ଦଳ ପକ୍ଷରୁ ସୋକଜ ନୋଟିସ୍ ହୋଇଥିଲା। ମୁଁ ତାହାର ଉତ୍ତର ରଖିଛି। ଯେ ପର୍ଯ୍ୟନ୍ତ ଦଳ ପକ୍ଷରୁ ସୋକଜର ଉତ୍ତର ନେଇ କୌଣସି ଚିଠି ମିଳିନି ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବିନି କି କଂଗ୍ରେସର କୌଣସି ବି କାର୍ଯ୍ୟରେ ସାମିଲ ହେବିନି। କେବଳ କଟକ ଭିତରେ ସୀମିତ ରହିବି। କଂଗ୍ରେସରେ କିଛି ନେତାଙ୍କ ମନଉଣା ରହୁଛି। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ଯୁବକମାନଙ୍କୁ ଅଗ୍ରାଧିକାର ମିଳୁନି, ତେଣୁ ଅନେକ ଯୁବକର୍ମୀ ଦଳ ଛାଡୁଛନ୍ତି। ଦେଖନ୍ତୁ, ତାଙ୍କର ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବି ନାହିଁ, ଗଣମାଧ୍ୟମରେ ଶୁଣିବାକୁ ପାଇଛି। ନିଶ୍ଚିତ ରୂପେ କିଛି ନେତାଙ୍କ ମନୋଭାବ ଏତେବେଳେ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାଇପାରୁନଥିବ, ଏବଂ ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ। ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି, ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା ଯେଉଁମାନେ ଯୁବ କଂଗ୍ରେସ ସାତ କଂଗ୍ରେସ ଅଛନ୍ତି ଛାଡୁଛନ୍ତି। କେଉଁଠି ନା କେଉଁଠି ଯୁବକମାନଙ୍କୁ ଅଧିକାର ଦିଆଯାଉନାହିଁ, ସାମ୍ନା କଣାଯାଉନାହିଁ, ତାଙ୍କ କଥା ଠିକ୍ ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ, ଏବଂ ଏଆଇସିସି। ୟା ଭିତରେ ବହୁତ ଦିନ ହେଲା କଟକ ସଂଗଠନ ସହିତ ରହିଛି, କଟକରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିବ, ଦୁର୍ଗା ପୂଜା ଅଛି କଟକ ସହରରେ, ସେଥିପାଇଁ ବ୍ୟସ୍ତ ରହୁଛୁ। ତ ନିଶ୍ଚିତ ରୂପେ ସେ ପ୍ରଚେଷ୍ଟା କରୁଥିବେ ଚାଲିବା ପାଇଁ, ଯଦି ନ ଚାଲିବେ ତାହେଲେ ସଂଗଠନ ମଜବୁତ ହେଇପାରିବ ନାହିଁ। ତାଙ୍କର କଣ ନିଷ୍ପତ୍ତି ନିଆହେଇଛି ମୁଁ ସେ ମିଟିଂକୁ ଯାଇନାହିଁ, ମତେ କମ୍ୟୁନିକେଟ୍ କଲା ପରେ ମୁଁ ସାମିଲ ହେବି। ସେପଟେ ମୁକିମକୁ କାଉଣ୍ଟର କଲେ ତାରା। ମୁଁ ଚାରି ଚାରି ଥରର ବିଧାୟକ, କେତେବେଳେ ଡଷ୍ଟବିନ୍ରେ ପଡିଛି ତ ଆଉ କେତେବେଳେ ଷ୍ଟେଜ୍ରେ ଫୁଲମାଳ ପିନ୍ଧିଛି। ତେଣୁ ମହମ୍ମଦ ମୁକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ମୁକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ, ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି ଯଦି କିଏ ରିକଗ୍ନାଇଜ୍ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ୍ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି। ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ ଲୋକ ଗ୍ରହଣ କରିବେନି। ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଯନ୍ତ୍ର ଭାରତ ଯୋଡ଼ରେ ସେ ଅଛନ୍ତି, ଆଉ ତାଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ ଆମେ କେତେବେଳକୁ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜ୍ରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି? ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର, ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କଣ ନାହିଁ ଦେଖିବା କଥା ନା। ଦଳ ତାଙ୍କୁ ବହୁତ କିଛି ଦେଇଛି, କଂଗ୍ରେସ ପାଇଁ ସବୁ କିଛି ପାଇଛନ୍ତି। ଦଳକୁ ଆଗ ଦେଖନ୍ତୁ, ଯେଉଁମାନଙ୍କର ମନଉଣା ରହିଛି ସେମାନଙ୍କ ପାଇଁ ବାଟ ବନ୍ଦ ହୋଇନି, ବାଟ ରହିଛି, ସେ ବିଷୟରେ ଚିନ୍ତା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।